ଫ୍ରେଣ୍ଡସ୍, ଆପଣମାନେ ଯଦି ହାଇସ୍କୁଲ କମ୍ପ୍ଲିଟ୍ କରିଛନ୍ତି, 10th କ୍ଲାସ୍ କମ୍ପ୍ଲିଟ୍ କରିଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ରହୁଛି। ଯଦି ଆପଣ କୌଣସି କାରଣବଶତଃ ଯଦି ଆପଣମାନଙ୍କର ଷ୍ଟଡି ଲାଇଫ୍ ଆଗକୁ ନେଇପାରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିଛି, ଯାହାକି ରହିଛି ଅଫିସ୍ ବଏ। ଆପଣମାନେ ଏଜ୍ ଏ ଅଫିସ୍ ବଏ ବ୍ରହ୍ମପୁର ଏରିଆରେ କାମ କରିପାରିବେ, JD ଆସୋସିଏଟ୍ରେ। ଆପଣମାନେ ଯଦି ଏହି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବ୍ରହ୍ମପୁର ଏରିଆରେ ରହିକି କାମ କରିବା ପାଇଁ ପଡ଼ିବ। ଏଥିରେ ଆପଣମାନଙ୍କୁ 10,000 ପ୍ରତି ମାସ ସ୍ୟାଲେରି ମିଳିବ। ଆପଣମାନେ ଏଥିରେ ପର୍ ମନ୍ଥ 10,000 ସ୍ୟାଲେରି ପାଇବେ। ଏବଂ ଆପଣମାନେ ଫ୍ରେଶର୍ ହୋଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଏହି ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଚେକ୍ କରିବା। ଏବଂ ମୁଁ ଆର ନେକ୍ସଟ ପାର୍ଟରେ ସେସବୁ ଡିଟେଲ୍ସ ଚେକ୍ କରିଛି, ଯାହାକି ଆପଣମାନେ ଦେଖିପାରିବେ। ସ୍କିପ୍ ନ କରିକି ଦେଖନ୍ତୁ, ପୁରା ଡିଟେଲ୍ସ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ପ୍ରତିଦିନ ଭଳି ଆଜି ବି ମୁଁ ନ୍ୟୁ ଜବ୍ର ଅପଡ଼େଟ୍ ନେଇକି ଆସିଛି, ଯାହାକି ରହିଛି ଅଫିସ୍ ବଏ। ଆପଣମାନେ ଯଦି ନିଜ ହାଇସ୍କୁଲ କମ୍ପ୍ଲିଟ୍ କରିଛନ୍ତି, ଆପଣମାନଙ୍କର ପର୍ସନାଲ୍ ଲାଇଫ୍ ପ୍ରୋବ୍ଲେମ୍ କିମ୍ବା ନିଜ ଚଏସ୍ ହିସାବରେ ଯଦି ଆପଣମାନେ ନିଜ ଷ୍ଟଡି ଲାଇଫ୍କୁ ଆଗକୁ ନେଇପାରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ଅପରଚ୍ୟୁନିଟି ରହିଛି। ଆମ ବ୍ରହ୍ମପୁର ଏରିଆରେ ରହିଛି ଅଫିସ୍ ବଏର ରିକ୍ୱାୟାରମେଣ୍ଟ ଆସିଯାଇଛି, ଯାହାକି ରହିଛି JD ଆସୋସିଏଟ୍ ତରଫରୁ। ଲୋକେସନ୍ ରହୁଛି ନ୍ୟୁ ବସ୍ ଷ୍ଟାଣ୍ଡ ରୋଡ଼, ବ୍ରହ୍ମପୁର, ଓଡ଼ିଶା। ଜବ୍ ଡିଟେଲ୍ସରେ ରହିଛି ସାଲେରୀ, 7,000 to 10,000 ପର୍ ମନ୍ଥ ଆପଣମାନଙ୍କୁ ଏଥିରେ ସାଲେରୀ ପ୍ରୋଭାଇଡ଼୍ ହେବ। ଜବ୍ ଟାଇପ୍ଟି ଅଛି ଫୁଲ୍ ଟାଇମ୍ ଅର୍ ଫ୍ରେଶର୍ ମାନେ ଆପ୍ଲାଏ କରିପାରିବେ। ସିଫ୍ଟ ଆଣ୍ଡ ସେଡ୍ୟୁଲ୍ ରହିଛି ମର୍ଣ୍ଣିଂ ସିଫ୍ଟ, ଡେ ସିଫ୍ଟ, ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼। ସେମାନଙ୍କୁ ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼ ରହିଛି, ଯେହେତୁ ସେମାନେ ଏମିତି ମେନ୍ସନ୍ କରୁଛନ୍ତି। ମୁଁ ଭାବିଲି କ'ଣ ଗୋଟେ ହେଇଥିବ, ତାହା ପଢ଼ି ପଢ଼ି ଯାଉଥିଲି। ତ ଆପଣମାନେ ଦେଖନ୍ତୁ, ସେମାନଙ୍କୁ ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼ ରହିଛି ଜବ୍ ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଯଦି ଆମ ଚ୍ୟାନେଲ୍କୁ ନୂଆ କରିକି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ନେକ୍ସଟ ଯିବା ଅଫିସ୍ ବଏ ଜବ୍ ଡେସ୍କ୍ରିପ୍ସନ୍। ଡେସ୍କ୍ରିପ୍ସନ୍ରେ ରହିଛି ଦ ଅଫିସ୍ ବଏ ଜବ୍ କ୍ୟାରିୟର୍, ଭେରିୟସ୍ ଅଫିସ୍ ଜବ୍ ଅବ୍ଲିଗେସନ୍ସ, ଦିସ୍ ଇଜ୍ ଏନ୍ ଏଣ୍ଟ୍ରି ଲେଭେଲ୍ ପୋଜିସନ୍, ଦ ହେଭ୍ ଟୁ ଅଫର୍ ୱାଟର୍, ଟି ଆଣ୍ଡ ଡ୍ରିଙ୍କ୍ସ ଟୁ ଦ ଭିଜିଟର୍ସ ଆଣ୍ଡ ଷ୍ଟାଫ୍ସ, ମ୍ୟାନେଜର୍ସ ଫାଇଲ୍ସ ଆଣ୍ଡ ଡକ୍ୟୁମେଣ୍ଟସ୍ ଆଣ୍ଡ ପ୍ରୋଭାଇଡ଼୍ ଦେମ୍ ଟୁ ଦ ଷ୍ଟାଫ୍ ୱେନ୍ ଆସ୍କଡ଼୍। ଅଫିସ୍ ବଏ ହିସାବରେ ଆପଣମାନଙ୍କୁ ଯାହା ବି ଷ୍ଟାଫ୍ ମାନେ ଥିବେ କିମ୍ବା ଭିଜିଟର୍ ମାନେ ଥିବେ ସେହି ଅଫିସ୍ରେ, ସେମାନଙ୍କୁ ୱାଟର୍, ଟି, ପାଣି, ଚା, କୋଲ୍ଡ ଡ୍ରିଙ୍କ୍ସ ଏସବୁ ପ୍ରୋଭାଇଡ଼୍ କରିବା ପାଇଁ ପଡ଼ିବ ଏଜ୍ ଏ ଅଫିସ୍ ବଏ। ଆଣ୍ଡ ମ୍ୟାନେଜ୍ ଫାଇଲ୍ସ ଆଣ୍ଡ ଡକ୍ୟୁମେଣ୍ଟସ୍, ଆପଣମାନଙ୍କୁ ଫାଇଲ୍ ଡକ୍ୟୁମେଣ୍ଟ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ସେ ଷ୍ଟୋର୍ ରୁମ୍କୁ ସବୁ ପୁରା ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଣ୍ଡ ପ୍ରୋଭାଇଡ଼୍ ଦେମ୍ ଟୁ ଦ ଷ୍ଟାଫ୍ ୱେନ୍ ଆସ୍କଡ଼୍, ଆପଣମାନଙ୍କୁ ଯେତେବେଳେ ଚା କିମ୍ବା କଫି କିମ୍ବା ଯାହା ବି କିଛି ଜିନିଷର ରିକ୍ୱାୟାରମେଣ୍ଟ ରହିବ ଷ୍ଟାଫ୍ମାନେ କହିବେ, ସେତେବେଳେ ଆପଣମାନଙ୍କୁ ସେସବୁ ଜିନିଷ ନେଇକି ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏତିକି ହିଁ କାମ କରିବା ପାଇଁ ପଡ଼ିବ ଆପଣମାନଙ୍କୁ ଏଜ୍ ଏ ଅଫିସ୍ ବଏ। ଦେନ୍ ରହିଛି ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍। ଆପଣମାନଙ୍କ ଡ୍ୟୁଟି କ'ଣ କ'ଣ ରହିବ, ଆଟେଣ୍ଡିଂ ଦ ବେଲ୍ ଅଫ୍ ଦ ଅଫିସର୍ସ, ଏନ୍ସୁରିଂ ଦ୍ୟାଟ୍ ସିଟିଂ ଆରେଞ୍ଜମେଣ୍ଟ ଇନ୍ ଦ ଅଫିସ୍ ଅଫିସର୍ସ ରୁମ୍ ଇଜ୍ ହାଇଜେନିକ୍ ଆଣ୍ଡ କ୍ଲିନ୍ ଡେଲି ବିଫୋର୍ ଦ କମେନ୍ସମେଣ୍ଟ ଆଉଟ୍ ଅଫ୍ ଅଫିସ୍ ଆୱାର୍ସ। ଆପଣମାନଙ୍କୁ ଅଫିସ୍ ଷ୍ଟାଫ୍ ମାନେ ଅଫିସ୍ର ଟାଇମିଂ ସ୍ଟାର୍ଟ ହେବା ପୂର୍ବରୁ ସମସ୍ତେ ଅଫିସର୍ମାନେ ଆସିବେ, ତା ସେତେବେଳକୁ ଆପଣମାନଙ୍କୁ ଅଫିସ୍ର ସବୁ ନିଟ୍ ଆଣ୍ଡ କ୍ଲିନ୍ କାମ, ସେମାନଙ୍କ ଟେବୁଲ୍ ଚେୟାର୍ ଯାହା ବି ଗ୍ରାଉଣ୍ଡ ଫ୍ଲୋର୍ ସବୁ ଆପଣମାନଙ୍କୁ କ୍ଲିନ୍ କରିବା ପାଇଁ ପଡ଼ିବ। ଦେନ୍ ରହିଛି ଏନ୍ସ୍ୟୁରିଂ ଦଟ୍ ଭିଜିଟର୍ସ ଲଙ୍ଗ୍ ପ୍ଲେସେସ୍ କିପ୍ଟ କ୍ଲିନ୍ ଆଣ୍ଡ ଇନ୍ ଅର୍ଡ଼ର୍ ଡେଲି ବିଫୋର୍ ଦ କମେନ୍ସମେଣ୍ଟ ଅଫ୍ ଅଫିସ୍ ଆୱାର୍ସ।
ଆପଣମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ପଡ଼ିବ, ଏଥିରେ ମେନ୍ସନ୍ ରହିଛି। ବ୍ରିଙ୍ଗିଙ୍ଗ ଆଣ୍ଡ ସର୍ଭିଙ୍ଗ ୱାଟର ବେଭରେଜେସ୍ ଆଣ୍ଡ ଲଞ୍ଚ ଟୁ ଦ ଅଫିସର୍ସ ଆଣ୍ଡ ଆଲସୋ ଟୁ ଦ ଭିଜିଟର୍ସ ଇଫ୍ ସୋ ଡିଜାଇରେଡ୍ ବାଇ ଦ ଅଫିସର୍ସ। ଆପଣମାନେ ଯାହାକି ସବୁ ଡ୍ରିଙ୍କିଙ୍ଗ ରହୁଛି, ବେଭରେଜେସ୍ ଆଣ୍ଡ ଲଞ୍ଚ ଆପଣମାନଙ୍କୁ ଅଫିସରମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ସର୍ଭ କରିବା ପାଇଁ ପଡ଼ିବ। ଯଦି ଭିଜିଟର୍ସ ଆସୁଛନ୍ତି, ସେମାନେ ଯଦି ଅଫିସରମାନେ କହୁଛନ୍ତି ଆପଣମାନଙ୍କୁ ପରମିସନ୍ ଦେଲେ, ଆପଣମାନେ ସେଇ ଭିଜିଟର୍ମାନଙ୍କର ବି ସେମିତି କେୟାର କରିବା ପାଇଁ ପଡ଼ିବ। କେୟାରିଂ ଫାଇଲ୍ସ ଆଣ୍ଡ ଡେକ୍ ଏଟ୍ସେଟ୍ରା ଟୁ ଦ ଅଫିସ ଅଫିସିଆଲ କନ୍ସର୍ଣ୍ଣଡ୍ ଇନ୍ ଦ ଅଫିସ ଏଜ୍ ୱେଲ୍ ଏଜ୍ ଦ ଏଜ୍ ଇନ୍ ଦ ଅଫିସର୍ସ ଅଫିସିଆଲ ରେସିଡ଼େନ୍ସ। ଆପଣମାନଙ୍କୁ ଅଫିସରେ ଯାହା ସବୁ ଫାଇଲ୍ସ ରହିଛି ଆପଣମାନଙ୍କୁ ନେବା ଆଣିବା କରିବା ପାଇଁ ପଡ଼ିବ, ଷ୍ଟୋର୍ କରିବା ପାଇଁ ପଡ଼ିବ, ତା'ର କେୟାର ମଧ୍ୟ କରିବା ପାଇଁ ପଡ଼ିବ। ଗୋଇଙ୍ଗ ଅନ୍ ଦ ଟୁର୍ ୱିଥ୍ ଦ ଅଫିସର୍ସ ଅର୍ ଅଦରୱାଇଜ୍ ଏଜ୍ ଡିରେକ୍ଟେଡ଼। ଆପଣମାନଙ୍କୁ ଯଦି ଅଫିସରମାନଙ୍କୁ ଯଦି ଟୁର୍ରେ ଯିବା ପାଇଁ କହିବେ ତାହେଲେ ଆପଣ ଯିବେ, ଯଦି ସେମାନଙ୍କୁ ରିକ୍ୱାୟାରମେଣ୍ଟ ନଥାଏ ତାହେଲେ ଆପଣମାନେ ଯିବେନି। ଏଜ୍ ସେମାନେ ଡାଇରେକ୍ଟ କରିବେ ଆପଣଙ୍କୁ, କ'ଣ କ'ଣ କରିବେ କ'ଣ ନ କରିବେ ସେମାନେ ଆପଣଙ୍କୁ ଡିଟେଲ୍ସରେ କହିନେବେ। ପ୍ରିପେୟାରିଂ ସେଟ୍ସ ଏଜ୍ ଡିରେକ୍ଟେଡ଼ ଏନି ଅଦର୍ ୱାର୍କ ଆସାଇନ୍ଡ ଆପଣମାନଙ୍କୁ ଏମିତି ସବୁ କାମ କରିବା ପାଇଁ ପଡ଼ିବ। ଦେନ୍ ରହିଛି ସ୍କିଲ୍ ଆଣ୍ଡ ସ୍ପେସିଫିକେସନ୍ସ, ନଲେଜ୍ ଅଫ୍ ଅଫିସ୍ ଆଣ୍ଡ ମ୍ୟାନେଜମେଣ୍ଟ ଟେକ୍ନିକ୍ସ, ନଲେଜ୍ ଅଫ୍ କଷ୍ଟମର ସର୍ଭିସ ମେଥଡ଼ ଆଣ୍ଡ କନ୍ସେପ୍ଟସ, ଗୁଡ୍ ଇଣ୍ଟରାକ୍ସନ୍ ଏବିଲିଟିଜ୍ ଆଣ୍ଡ ପ୍ରଫେସନାଲ ପର୍ସନାଲ ଡିସପ୍ଲେ, ସୁଡ୍ ବି ସିନ୍ସିୟର ଆଣ୍ଡ ଟ୍ରଷ୍ଟୱର୍ଥି। ଆପଣମାନେ ଟ୍ରଷ୍ଟୱର୍ଥି ହେବାର ଅଛି, ସିନ୍ସିୟର ଥିବାର ପାଇଁ ଅଛି, ଏବଂ ଆପଣମାନଙ୍କର ଭଲ କମ୍ୟୁନିକେସନ୍ ଥିବାର ଅଛି କଷ୍ଟମରମାନଙ୍କ ସହିତ। ଏହିସବୁ ଆମର ଯାହା ଜବ୍ ଲାଇଫ୍ରେ ଗୋଟେ ନିଜକୁ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି, ସେହିସବୁ ଜିନିଷ ଅବଭିଅସ୍ଲି ଏଜ୍ ଏ ଜବ୍ ଲାଇଫ୍ରେ ଆପଣମାନଙ୍କୁ ସେହିସବୁ ଜିନିଷ ଆପଣାଇବା ପାଇଁ ପଡ଼ିବ। ଦେନ୍ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ରେ ରହିଛି ହାଇସ୍କୁଲ ଡିପ୍ଲୋମା ୱିଥ୍ ବେସିକ୍ ଅଫିସ୍ ସ୍କିଲ୍ସ, ଏକ୍ସପିରିଏନ୍ସ ଇନ୍ ଆଡ଼ମିନିଷ୍ଟ୍ରେଟିଭ୍ ଅର୍ କ୍ଲରିକାଲ ଆକ୍ଟିଭିଟିଜ୍ ଇନ୍ ଏନ୍ ଏଡ଼େଡ଼ ଆଡ଼ଭାଣ୍ଟେଜ୍। ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ରେ ହାଇସ୍କୁଲ ଥିବାର ଅଛି, ଡିପ୍ଲୋମା ୱିଥ୍ ବେସିକ୍ ଅଫିସ୍ ସ୍କିଲ୍ସ ମାନ ଏସବୁ ଥିବା ପାଇଁ ଅଛି। ଆପଣମାନେ ନିଜକୁ ମେଣ୍ଟେନ୍ କରିପାରୁଛନ୍ତି, ଆପଣମାନେ ନିଜକୁ ଶୋ କରିପାରୁଛନ୍ତି ସେମାନଙ୍କ ପାଖରେ, ଇଣ୍ଟରଭ୍ୟୁରେ ଆପଣମାନେ ହିଁ ସିଲେକ୍ଟ ହେବେ। ତ ଆପଣମାନେ ବିନା କୌଣସି ଟେନସନ୍ରେ ଆପ୍ଲାଏ କରିକିରି ଆପଣମାନେ ସେଠି ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ଆପଣମାନେ କିଛି ବି ଓରି ହେବା କିଛି ଦରକାର ନାହିଁ, ମନରେ ଭାବନା ବି ରଖିବାର ନାହିଁ ଆମକୁ ଏଇଟା ଆସିବନି ସେଇଟା ଆସିବନି ଏମିତି ହେବ ସେମିତି ହେବ, ସେସବୁ ଭାବନା ନିଜ ମନରୁ କାଢ଼ିକି ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ। ଆପଣମାନେ ୱେଲ୍ ବିହେଭ୍, ମୁଁ ଯେପରିକି କହିଲି କି ନିଜକୁ ମେଣ୍ଟେନ୍ କରି ରଖନ୍ତୁ, ଆପଣମାନେ ଲାଇଫ୍ର ସବୁ ପ୍ଲେସ୍ର ସକ୍ସେସ୍ ପାଇବେ। ଦେନ୍ ରହିଛି ଏଥିରେ ରହିଛି ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼, ରେଜ୍ୟୁମ୍ ରହିବ, 3 ପାସ୍ଫଟୋ ରହିବ, କପିସ୍ ଅଫ୍ ସାର୍ଟିଫିକେଟ୍ସ ରହିବ, କପି ଅଫ୍ ଆଧାର କାର୍ଡ଼ ରହିବ। ଆପଣମାନଙ୍କର ଏହିସବୁ ଜିନିଷ ଡକ୍ୟୁମେଣ୍ଟ ରେଜ୍ୟୁମ୍ ରଖିବେ, 3 ପାସ୍ଫଟୋ ସାଇଜ୍ ଫଟୋ ରଖିବେ, କପିସ୍ ଅଫ୍ ଅ ସାର୍ଟିଫିକେଟ୍ସ ଆପଣମାନଙ୍କର ଯାହା ଯାହା ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବ ସେସବୁକୁ ଆପଣମାନେ ରଖିବେ। କଣ୍ଟାକ୍ଟର JD ଆସୋସିଏଟ୍, ନ୍ୟୁ ବସ୍ଷ୍ଟାଣ୍ଡରେ ଅଛି, ଦେନ୍ ଅଛି ଅପୋଜିଟ୍ ଟୁ ହୋଟେଲ ଭୂପତି, ବରହମପୁର ଗଞ୍ଜାମ ଓଡ଼ିଶା ପିନ୍ ରହିଛି, ମୋବାଇଲ ହ୍ୱାଟ୍ସଆପ୍ ନମ୍ବର ଇମେଲ୍ ଅଛି, ମେନ୍ସନ୍ ରହିଛି ଆପଣମାନେ ଦେଖିନିଅନ୍ତୁ, ruben.samuel@jdassociate.in। ଆପଣମାନଙ୍କୁ ଏଥିରେ ମେଲ୍ କରିବା ପାଇଁ ପଡ଼ିବ ଆପଣମାନଙ୍କର ରେଜ୍ୟୁମ୍। ମେନ୍ସନ୍ ଅଛି ଯେପରିକି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡ଼େଟ୍ କ୍ୟାନ୍ ସେଣ୍ଡ ରେଜ୍ୟୁମ୍ ଟୁ ଦ ruben.samuel@jdassociate.in। ଆପଣମାନେ ଏଥିରେ ନିଜ ରେଜ୍ୟୁମ୍କୁ ସେଣ୍ଡ କରନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଜବ୍ ଟାଇପ୍ଟି ଫୁଲ୍ ଟାଇମ୍ ରହିଛି, ଦେନ୍ ସାଲାରୀ ରହିଛି 7,000 to 10,000, ଦେନ୍ ରହିଛି ସେଡ୍ୟୁଲ୍ ରହିଛି ଡେ ସିଫ୍ଟ ମର୍ଣ୍ଣିଂ ସିଫ୍ଟ, ଏବିଲିଟି ଟୁ କମ୍ୟୁଟର ରିଲୋକେଟ୍ ବ୍ରହ୍ମପୁର, ଆପଣମାନଙ୍କୁ ବ୍ରହ୍ମପୁର ଆସିବା ପାଇଁ ପଡ଼ିବ।
रिलायबली कम्यूट और प्लानिंग टू रिलोकेट बिफोर स्टार्टिंग वर्क रिक्वायर्ड एजुकेशन रही है सेकेंडरी टेन्थ पास अच्छी आपण मैंने नंबर में कॉल करके निजर डाउट्स क्लीयर करेंगे आपण मैंने वीडियो को पॉज करके नंबर टी नहीं निर्मे मेनसन रही जहाँकि ऑफिशियल नोटिफिकेशन रे मुझे प्रोवाइड करी एवं यह तो थिला फुल नोटिफिकेशन टी आपण मानक जदि किसी डाउट थाए तो आपण मैंने कमेंट करके जनइबे एवं वीडियो जदि भल लगुए आपण मानक फ्रेंड मान सहित शेयर करूँ से मानक अवेयर करूँ जॉब्स विषय आमको भी हेल्प करूँ आम चैनल रो वीडियो सब केमी बहुत जन मानक पहुँची पार से भी आपण मैंने आमको हेल्प करूँ आपण मान हेल्प बिना आम भी किछ करि परबो नाही आपण माने हेल्प करले ही आम आगे जाई परबो तो आपण माने मध्ये हेल्प करंतु आ वीडियो को लास्ट पर्यंत देखिथिबारु आपण मानको अशेष अशेष धन्यवाद से देखाबा गोटे न्यू वीडियो रे से पर्यंत रहूची नमस्कार जय हिंद।